ମକା ଏକ ଅର୍ଥକାରୀ ଫସଲ। ଏହାକୁ ଆମେ ଦୈନନ୍ଦିନ ଜୀବନରେ ବହୁଳ ଭାବରେ ବ୍ୟବହାର କରିଥାଉ, ଯେପରିକି ବେବିକନ୍, ମକାର ରୁଟି, କୁକୁଡ଼ା ଦାନା, ଗୋଖାଦ୍ୟ ଏବଂ ବିଭିନ୍ନ ଉଦ୍ୟୋଗରେ ମଧ୍ୟ ବ୍ୟବହାର ହୋଇଥାଏ। ଭାରତ ବିଶ୍ୱରେ ମକା ଉତ୍ପାଦନରେ ପ୍ରମୁଖ ସ୍ଥାନ ଅଧିକାର କରିଛି। ପାଖାପାଖି 9 ଲକ୍ଷ ହେକ୍ଟରରେ ମକା ଚାଷ ହେଉଅଛି, ଯାହାଫଳରେ ପ୍ରତିବର୍ଷ 2.5 କୋଟି ଟନ୍ ଉତ୍ପାଦନ ହୋଇଥାଏ। ଏହାର ଶତକଡ଼ା 60% ପଶୁ ପକ୍ଷୀ ଖାଦ୍ୟ ଭାବରେ ବ୍ୟବହାର କରାଯାଉଛି, ଶତକଡ଼ା 17% ବିଭିନ୍ନ ଉଦ୍ୟୋଗରେ ବ୍ୟବହାର ହୋଇଥାଏ, ଶତକଡ଼ା 10% ଆମେ ଖାଦ୍ୟ ବ୍ୟବହାର କରିଥାଉ, ଶତକଡ଼ା 3% ଅନ୍ୟାନ୍ୟ ଉଦ୍ୟୋଗରେ ବ୍ୟବହାର ହୋଇଥାଏ। ଅନୁମାନ କରାଯାଉଛି ଯେ 2025 ପର୍ଯ୍ୟନ୍ତ ଭାରତରେ ମକା ଉତ୍ପାଦନର 5 କୋଟି ଟନ୍ ଆବଶ୍ୟକତା ରହିବ। ଆସନ୍ତୁ ଆମେ ମକାର ଚାଷ ବିଷୟରେ ଜାଣିବା। ମକା ଚାଷ ସାଧାରଣତଃ ବାଲିଆ, ଦୋରସା ଓ ପଟୁ ମାଟିରେ ଭଲ ହୋଇଥାଏ। ମାଟିର ଅମ୍ଳତା 5.5 ରୁ 7.5 ମଧ୍ୟରେ ରହିବା ଉଚିତ। ଆମେ ଯେଉଁ ଜମିରେ ମକା ଚାଷ କରିବା, ପ୍ରଥମେ ସେହି ଜମିରୁ ନମୁନା ମାଟି ସଂଗ୍ରହ କରି ନିକଟସ୍ଥ ମୃତ୍ତିକା ପରୀକ୍ଷାଗାରକୁ ପଠାଇ ଆମେ ମାଟିର ଅମ୍ଳତା ଓ ଏହାର ଅନୁସାର ବିଷୟରେ ଜାଣିପାରିବା। ଆମେ 2 ପ୍ରକାରର ମକା ଚାଷ କରିପାରିବା, ଗୋଟିଏ ହେଲା କମ୍ପୋଜିଟ୍ କିସମ ଓ ଦ୍ୱିତୀୟଟି ହେଲା ଶଙ୍କର କିସମ। ଆସନ୍ତୁ ଆମେ ମକା ଚାଷର ବୁଣିବା ସମୟ, ଜମି ପ୍ରସ୍ତୁତି, ବିହନ ପରିମାଣ ଓ ବିହନ ବିଶୋଧନ ବିଷୟରେ ଜାଣିବା। ମକା ଚାଷ ଖରିଫ ଋତୁର ଜୁନ୍ ମାସ ପ୍ରଥମ ସପ୍ତାହରେ, ରବି ଋତୁର ଅକ୍ଟୋବର ମାସ ମଧ୍ୟଭାଗରୁ ନଭେମ୍ବର ମାସ 15 ତାରିଖ ମଧ୍ୟରେ ଏବଂ ଖରାଟିଆ ମକା ଚାଷ ପାଇଁ ଜାନୁଆରୀ 15 ରୁ 30 ମଧ୍ୟରେ ବୁଣାବୁଣି ଶେଷ କରିବା ଉଚିତ। ମକା ଚାଷ ପାଇଁ 2 ରୁ 3 ଓଡ଼ ଚାଷ କରି ମାଟିକୁ ଗୁଣ୍ଡ କରିବା ଓ ମଇ ଦେଇ ସମତଳ କରିବା। 1 ଏକର ପ୍ରତି 6 କେଜି ବିହନ ଆବଶ୍ୟକ ହୋଇଥାଏ। ବିହନ ବୁଣିବାର ଆଗରୁ ବିହନ ବିଶୋଧନ କରିବା। 1 କେଜି ମକା ବିହନ ପ୍ରତି 2 ଗ୍ରାମ କାର୍ବାଡାଜିମ୍ କିମ୍ବା 3 ଗ୍ରାମ ଥିରାମ ଗୋଳାଇ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ଦ୍ୱାରା ବିହନଟି ବହୁତ ଦିନ ସୁରକ୍ଷିତ ରୁହେ ଏବଂ ଏଥିରେ ରୋଗପୋକର ପ୍ରାଦୁର୍ଭାବ କମ୍ ହୋଇଥାଏ। ବିହନ ବିଶୋଧନ କଲେ ଆମର କ'ଣ ଲାଭ ହୁଏ? ବିହନ ବିଶୋଧନ କଲେ ଆମେ ବିହନକୁ ବହୁତ ଦିନ ସାଇତି ରଖିପାରିବା ଓ ଏଥିରେ ରୋଗପୋକ ଲାଗିନଥାଏ। ମକା ବୁଣିବାର ପୂର୍ବ ଦିନ ଆମେ ମକା ବିହନକୁ ଜୀବାଣୁ ସାରରେ ମଧ୍ୟ ଉପଚାର କରିପାରିବା। ସେଥିପାଇଁ 1 କେଜି ମକା ବିହନ ପ୍ରତି 20 ଗ୍ରାମ ରାଇଜୋବିୟମ୍ ଜୀବାଣୁ ସାର ଓ 20 ଗ୍ରାମ ଫସ୍ଫୋବ୍ୟାକ୍ଟର ଦରକାର ପଡ଼ିଥାଏ। ଜୀବାଣୁ ସାରରେ ଉପଚାର କଲେ ଗଛ ଭଲ ବୃଦ୍ଧି ଓ ଅମ୍ଳକ୍ଷମ ହୁଏ। ବିହନରେ ଜୀବାଣୁ ସାରର ଉପଚାର କିପରି କରିପାରିବା? ଜୀବାଣୁ ସାରର ଉପଚାର କରିବା ପାଇଁ 1 କେଜି ବିହନରେ 20 ଗ୍ରାମ ରାଇଜୋବିୟମ୍ ଜୀବାଣୁ ସାର ଓ 20 ଗ୍ରାମ ଫସ୍ଫୋବ୍ୟାକ୍ଟରରେ ମଣ୍ଡ ପ୍ରସ୍ତୁତ କରି ସେଥିରେ ଗୋଳାଇ ଛାଇରେ ଶୁଖାଇ ଆମେ ଉପଚାର କରିପାରିବା। ମକା ଚାଷ ପାଇଁ 1 ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କଲେ ମାଟି ଭଲ ରୁହେ ଓ ରାସାୟନିକ ସାରର ଉତ୍ତମ ବ୍ୟବହାର ହୁଏ। ଶଙ୍କର କିସମ ମକା ଚାଷ ପାଇଁ ଆବଶ୍ୟକୀୟ ସାର ବିଷୟରେ ଆସନ୍ତୁ ଜାଣିବା। ମାଟି ପ୍ରସ୍ତୁତି ପରେ ଓ ବିହନ ବୁଣିବା ସମୟରେ 15 ରୁ 20 କେଜି ୟୁରିଆ, 50 ରୁ 65 କେଜି DAP, 25 ରୁ 40 କେଜି ପଟାସ ଦରକାର ହୋଇଥାଏ। ବୁଣିବା ପରେ 25 ରୁ 30 ଦିନ ମଧ୍ୟରେ 45 କେଜି ୟୁରିଆ, 20 କେଜି ପଟାସ ଦରକାର ହୋଇଥାଏ। ବୁଣିବାର 55 ରୁ 60 ଦିନ ମଧ୍ୟରେ
25 କେଜି ୟୁରିଆ ଦରକାର ହୋଇଥାଏ। ମୋଟ ସାରର ପରିମାଣ 85-90 କେଜି ୟୁରିଆ, 50-65 କେଜି ଡିଏପି, 45-60 କେଜି ପଟାସ ଦରକାର ହୋଇଥାଏ। ହାଇବ୍ରିଡ୍ ମକା ପାଇଁ ଆମେ ଗଛକୁ ଗଛ 1 ଫୁଟ ଓ ଧାଡ଼ିକୁ ଧାଡ଼ି 1.5 ଫୁଟରୁ 2 ଫୁଟ ବ୍ୟବଧାନ ରଖିବା ଦରକାର। ଗଜା ହେବାର 25 ଦିନ ପରେ ଆମେ ଜମିକୁ କୋଡ଼ା ଖସା କରି ଘାସ ବାଛିବା, ଯାହାଫଳରେ ସାରକୁ ମକା ଗଛ ଖାଦ୍ୟ ରୂପେ ସହଜରେ ଗ୍ରହଣ କରିପାରିବ। କୋଡ଼ା ଖସା ପରେ ସାର ଦେଇ ହୁଡ଼ା ଟେକିଦେବା, ଏହାଦ୍ୱାରା ଗଛ ମୂଳ ମଜବୁତ ହୁଏ ଏବଂ ପବନରେ ଗଛ ପଡ଼ିବାର ଭୟ ନଥାଏ।